ଚତୁର୍ଥ ଥର ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରିବାକୁ ଯିବେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଏବଂ ବିଜେଡି ଟିକେଟରୁ ନିର୍ବାଚନ ଲଢୁଥିବା ରାୟଗଡ଼ା ବିଧାନସଭା ପାଇଁ ଆମ ସହିତ ଅଛନ୍ତି ଲାଲବିହାରୀ ହିମିରିକା ଶ୍ରୀଯୁକ୍ତ ଲାଲବିହାରୀ ହିମିରିକା ଆପଣଙ୍କ ପ୍ରତିକ୍ରିୟା ନେବି ଆଜି ନାମାଙ୍କନ ପତ୍ର ଦାଖଲ ହେବ କ'ଣ ଭାବୁଛନ୍ତି ମନରେ ଦେଖନ୍ତୁ ଆଜ୍ଞା ଆଜି ନିଶ୍ଚିତ ଭାବରେ ନାମାଙ୍କନ ପତ୍ର ଦାଖଲ ହେବ ଏବଂ ମୁଁ ଆଶା କରୁଛି ମୋତେ ନିଶ୍ଚିତ ଭାବରେ ଆମ ନିର୍ବାଚନ ମଣ୍ଡଳୀ ଲୋକ ଆଶୀର୍ବାଦ କରିବେ କାରଣ ମୋ ସମୟରେ ଯେତିକି କାମ ହେବା କଥା ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ବହୁତ କିଛି କାମ ହେଇଛି ଏବଂ ଆହୁରି କିଛି କାମ ବାକି ଅଛି ସେ କାମ ଯାକ କରିବାକୁ ପଡ଼ିବ ଏବଂ ନାଗାଳ ନଦୀର ଗମନାଗମନର ଅସୁବିଧା ଥିଲା ସେ ନଦୀରେ ଛଅ ଛଅଟା ପୋଲ ତିଆରି କରିକି ଲୋକଙ୍କୁ ଗମନାଗମନର ସୁବିଧା କରାଗଲା ଏବଂ ଆପଣଙ୍କର ହାଲୁଆ ପାଖରେ ଗୋଟେ ଜଞ୍ଜାବତୀ ନଦୀରେ ହାଲୁଆ ପାଖରେ ଗୋଟେ ବ୍ରିଜ୍ ଏବଂ ଧାର୍ମା ଯିବା ପାଇଁ ସେ ସେଠି ଗୋଟେ ବ୍ରିଜ୍ କେଉଁ ମୁଦ୍ଦା ନେଇକି ଆପଣ ନିର୍ବାଚନ ରୋଡ଼ାଙ୍ଗରୁ ଯାଉଛନ୍ତି କେଉଁ ମୁଦ୍ଦାକୁ ନେଇ ଆପଣ ଭୋଟର ପାଖକୁ ଯିବେ ଦେଖନ୍ତୁ ଆଜ୍ଞା ଆମର ମୁଦ୍ଦା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ମୁଦ୍ଦା ସେଇ ମୁଦ୍ଦାକୁ ନେଇକି ଆମେ ଭୋଟରଙ୍କ ପାଖକୁ ଯିବୁ କ'ଣ ଆଶା ରଖୁଛନ୍ତି ନିଶ୍ଚିତ ଭାବରେ ଆମେ ଲୋକଙ୍କର ଆଶୀର୍ବାଦ ପାଇବୁ